Welcome to our YouTube channel AP Production House. ଘଟଗାଁ ମା ତାରିଣୀ ମନ୍ଦିର ଓଡ଼ିଶାର କେନ୍ଦୁଝର ଠାରୁ 48 କିଲୋମିଟର ଦୂରରେ ଅବସ୍ଥିତ। ଏହା ଆମ ଓଡ଼ିଶାର ଆଉ ହିନ୍ଦୁ ଧର୍ମର ପ୍ରସିଦ୍ଧ ମନ୍ଦିର ଅଟେ। ଆଜି ବି ଯଦି ଆମ ଘରେ କିଛି ପ୍ରୋବ୍ଲେମ୍ ହୁଏ, କିଏ ବିମାର ହୁଏ କିମ୍ବା ଚାକିରି ପାଇବା କିମ୍ବା ଚାକିରିରେ ଉନ୍ନତି କିମ୍ବା ପରୀକ୍ଷାରେ ଭଲ ରିଜଲ୍ଟ ଆସିବା ପାଇଁ ମାଙ୍କ ପାଖକୁ ଲାଲ କପଡ଼ାରେ ନଡ଼ିଆ ବାନ୍ଧି କେଉଁ ବି ଗାଡ଼ି ମାଧ୍ୟମରେ ମା ତାରିଣୀଙ୍କ ପାଖକୁ ପଠାଇଥାଉ, କାରଣ ଆମକୁ ମାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଥାଏ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ମା ତାରିଣୀ ମନ୍ଦିରର ପଛରେ ଥିବା ସମ୍ପୂର୍ଣ୍ଣ ରହସ୍ୟ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତାହେଲେ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରି ଅନ୍ୟମାନଙ୍କୁ ବି ମାଙ୍କର ମହିମା ବିଷୟରେ ନିଶ୍ଚୟ ଜଣାଇବେ। ତାରିଣୀ ମନ୍ଦିର ଓଡ଼ିଶାର କେନ୍ଦୁଝର ଜିଲ୍ଲା ଘଟଗାଁରେ ଥିବା ଏକ ଠାକୁରାଣୀ ମନ୍ଦିର। କୁହାଯାଏ ସେ ପ୍ରଥମେ ବନବାଇ କନ୍ଧମାନଙ୍କ ଦ୍ୱାରା ପୂଜା ପାଇ ଆସୁଥିଲେ। ପ୍ରକୃତରେ ମା ଦୁର୍ଗା ଦଶଭୁଜା, ମା ତାରିଣୀ ଚତୁର୍ଭୁଜା ଅଟନ୍ତି। ମା ତାରିଣୀଙ୍କ ଚାରି ହାତ ମଧ୍ୟରୁ ବାମ ହାତର ଉପର ହସ୍ତରେ ସେ ଚକ୍ର ଧାରଣ କରିଛନ୍ତି, ବାମ ପାଖ ତଳ ହସ୍ତରେ ତ୍ରିଶୂଳ ରହିଥାଏ। ସେହିପରି ଦକ୍ଷିଣ ପାଖ ଉପର ହସ୍ତରେ ଖଡ଼ଗ ଧାରଣ କରିଥିବା ବେଳେ ତଳ ହସ୍ତଟି ତାଙ୍କର ଶୂନ୍ୟ ଥାଏ। ଏହି ହସ୍ତରେ ମା ତାରିଣୀ ନିଜ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। କିନ୍ତୁ ତାଙ୍କର ପ୍ରତ୍ୟେକ ମୂର୍ତ୍ତି ଆଉ ଚିତ୍ରରେ ଏହି ସବୁ ଅସ୍ତ୍ର ନଥାଏ। ଚିତ୍ରକାରମାନେ ନିଜ ନିଜ ପସନ୍ଦ ଅନୁସାରେ ମାଙ୍କୁ ଭିନ୍ନ ଭିନ୍ନ ଅସ୍ତ୍ରରେ ସଜ୍ଜିତ କରିଥାନ୍ତି। ଏବେ ଜାଣିବା ମା ତାରିଣୀଙ୍କ ପୌରାଣିକ କଥା। ତ୍ରେତୟା ଯୁଗରେ ଭଗବାନ ରାମ ଓ ମାତା ସୀତାଙ୍କର ବନବାସ ସମୟରେ ଦୁଷ୍ଟ ରାକ୍ଷସ ରାବଣ ଦ୍ୱାରା ମାତା ସୀତାଙ୍କୁ ହରଣ କରି ନେଇଯିବା ପରେ ଭଗବାନ ରାମ ମା ଦୁର୍ଗାଙ୍କୁ ଆରାଧନା କରିଥିଲେ। ପୂଜାରେ ସନ୍ତୁଷ୍ଟ ହୋଇ ଦେବୀ ମା ଶୂନ୍ୟବାଣୀ କରିଥିଲେ, ବତ୍ସ, ମୁଁ ତୁମ ସମ୍ମୁଖରେ ସଙ୍କଟହାରିଣୀ ତାରିଣୀ ରୂପେ ଆବିର୍ଭୂତ ହେବି। ମାତ୍ର ତୁମେ ଯଦି ଦେଖିବାକୁ ପ୍ରୟାସ କରିବ ତେବେ ମୁଁ ପାଷାଣରେ ପରିଣତ ହୋଇଯିବି। ଦେବୀଙ୍କ ଅଭୟବାଣୀ ଶୁଣି ଶ୍ରୀରାମ ପୂଜାରେ ଧ୍ୟାନ ଭଗ୍ନ ହେଲେ। ମାଙ୍କ ଉପସ୍ଥିତିକୁ ଅନୁଭବ କରି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଚରଣ ସ୍ପର୍ଶ କରିବା ଉଦ୍ଦେଶ୍ୟରେ ମାତାଙ୍କ ପାଦ ସ୍ପର୍ଶ କରିବା ସମୟରେ ଅଜ୍ଞାତରେ ତାଙ୍କର ଆଖି ଖୋଲି ଯାଇଥିଲା। ଦେବୀଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିଥିଲେ ଭଗବାନ ରାମ। ଦେବୀ ସ୍ଫୀତ ହାସ୍ୟ ପୂର୍ବକ ସମସ୍ତ ସଙ୍କଟ ହରଣ କରିବାର ଅଭୟ ପ୍ରତିଶ୍ରୁତି ଦେଇ ପୂର୍ବ ସପ୍ତ ଅନୁସାରେ ପାଷାଣରେ ପରିଣତ ହୋଇଯାଇଥିଲେ। ସେଦିନଠାରୁ ମା ଦୁର୍ଗା ମା ତାରିଣୀ ନାମରେ ପୂଜା ପାଇଥିଲେ। ଏବେ ଜାଣିବା ମନ୍ଦିରର କିମ୍ବଦନ୍ତୀ। ଅନେକ ବର୍ଷ ପୂର୍ବେ କେନ୍ଦୁଝର ରାଜା ଥିଲେ ତ୍ରିଲୋଚନ ଭଞ୍ଜ, ଆଉ ତାଙ୍କର ପୁତ୍ରଙ୍କ ନାମ ଥିଲା ଗୋବିନ୍ଦ ଭଞ୍ଜ। ଗୋବିନ୍ଦ ଭଞ୍ଜ ମାଙ୍କର ଏକ ପ୍ରିୟ ଭକ୍ତ ଥିଲେ। 1480 ମସିହାରେ ରାଜା ତ୍ରିଲୋଚନ ଭଞ୍ଜଙ୍କ ମୃତ୍ୟୁ ପରେ ଗୋବିନ୍ଦ ଭଞ୍ଜ କେନ୍ଦୁଝରର ରାଜା ହୋଇଥିଲେ। ରାଜକାର୍ଯ୍ୟରେ ବ୍ୟସ୍ତ ରହିବା ଯୋଗୁଁ ପୁରୀରୁ କେନ୍ଦୁଝର ମାଙ୍କୁ ନ ଆଣିପାରିବା ଯୋଗୁଁ ବହୁତ ଦୁଃଖ କରୁଥିଲେ। ମା ତାରିଣୀ ଭକ୍ତ ଗୋବିନ୍ଦ ମନର କଥା ବୁଝିପାରିଥିଲେ। ଅଳ୍ପ ଦିନ ଭିତରେ ପୁରୀ ରାଜା ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜଙ୍କୁ ପୁରୀ ଡକାଇଥିଲେ। ଗଜପତି ତାଙ୍କୁ ଜୟ ଗୋବିନ୍ଦ ଭଞ୍ଜ ମହାରାଜା ଉପାଧିରେ ଭୂଷିତ କରି ପୁରୀ ଅଞ୍ଚଳରେ ଥିବା ଆଠଗଡ଼ ଅଞ୍ଚଳ, ଯାହା ଏବେ ଅଧୁନା ଆନନ୍ଦପୁର ସବ୍ ଡିଭିଜନ ହୋଇଛି, ତାକୁ ଉପହାର ଦେଇଥିଲେ। କିନ୍ତୁ ଗୋବିନ୍ଦ ଭଞ୍ଜ ନିଜର ଇଚ୍ଛାକୁ ଗଜପତିଙ୍କ ପାଖରେ ରଖିଥିଲେ। ସେ କହିଥିଲେ କାଞ୍ଚିରୁ ଆଣିଥିବା ମା ତାରିଣୀଙ୍କୁ ନିଜ ସହ କେନ୍ଦୁଝର ନେବା ପାଇଁ। ଏହା ଶୁଣି ଗଜପତି ମହାରାଜ କହିଥିଲେ, ମା ତାରିଣୀ ଯେ ପାତାଳୀ, ତାଙ୍କୁ କେମିତି ନେବେ? ଏଥିରେ ନିରାଶ ନ ହୋଇ ଗୋବିନ୍ଦ ଭଞ୍ଜ ମାଙ୍କ ପାଖକୁ ଯାଇ ପୂଜା ଅର୍ଚ୍ଚନା କରିଥିଲେ। ସେଦିନ ରାତିରେ ଗଜପତି ପୁରୁଷୋତ୍ତମ ଦେବଙ୍କୁ ମା ସ୍ୱପ୍ନରେ କହିଲେ, ଗୋବିନ୍ଦ ମୋର ପ୍ରିୟ ଭକ୍ତ, ତା ସହିତ ମୁଁ କେନ୍ଦୁଝର ଯିବି, ତାକୁ ଅନୁମତି ଦେ। ତା ପରଦିନ ଗଜପତି ଗୋବିନ୍ଦ ଭଞ୍ଜଙ୍କୁ କହିଲେ, ତୁମେ ଧନ୍ୟ ଗୋବିନ୍ଦ, ଏବେ ମାଙ୍କୁ ନେବାର ବ୍ୟବସ୍ଥା କର। ମାଙ୍କୁ କେମିତି ନେବେ ସେ ଚିନ୍ତାରେ ଗୋବିନ୍ଦ ପୁଣି ମାଙ୍କୁ ଧ୍ୟାନ କରିଲେ। ମା ଶୂନ୍ୟବାଣୀ ଦେଲେ, ମୁଁ ଯେପରି ଘୋଡ଼ାରେ ଚଢ଼ି କାଞ୍ଚିରୁ ପୁରୀ ଆସିଥିଲି, ଠିକ୍ ସେମିତି ଘୋଡ଼ାରେ ଚଢ଼ି ତୋ ପଛେ ପଛେ ଯିବି। ଘୋଡ଼ା ଚାଲିଲେ ମୋ ପାଦର ନୂପୁର ରୁଣୁ ଝୁଣୁ ଶବ୍ଦରେ ତୁ ଜାଣିପାରିବୁ ମୁଁ ତୋ ପଛରେ ଯାଉଛି। କିନ୍ତୁ ତୁ ଯଦି ପଛକୁ ଚାହିଁ ମୋତେ ଦେଖିବାକୁ ଚେଷ୍ଟା କରିବୁ, ମୁଁ ପାଷାଣ ହୋଇ ସେଠାରେ ହିଁ ରହିବି। ପରଦିନ ଅନ୍ୟ ଦେବଦେବୀଙ୍କ ବିଗ୍ରହ ସହ ଗୋବିନ୍ଦ ଚାଲିଲେ କେନ୍ଦୁଝର ଅଭିମୁଖେ। ପଛେ ପଛେ ମା ତାରିଣୀ ଘୋଡ଼ାରେ ଚଢ଼ି ଯାଉଥାନ୍ତି। ନୂପୁର ରୁଣୁଝୁଣୁ ଶବ୍ଦ ଗୋବିନ୍ଦଙ୍କ କାନରେ ବାଜୁଥିଲା। କିନ୍ତୁ ଲୀଳାମୟୀ ମା ତାରିଣୀଙ୍କ ଲୀଳା ବିଚିତ୍ର ଥିଲା। ଆନନ୍ଦପୁର ସୀମା ପାର ହୋଇ ସେ କେନ୍ଦୁଝର ସୀମାରେ ପହଞ୍ଚି ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ଠିକ୍ କେନ୍ଦୁଝରର ମଧ୍ୟସ୍ଥଳରେ ମାୟା ବିସ୍ତାର କରିଥିଲେ ମା। ଗୋବିନ୍ଦଙ୍କ ଘୋଡ଼ା ଆଗକୁ ଗଲା ନାହିଁ। ପଛରେ ଆସୁଥିବା ମା ତାରିଣୀଙ୍କ ନୂପୁରର ରୁଣୁଝୁଣୁ ଶବ୍ଦ ମଧ୍ୟ ଶୁଣାଗଲା ନାହିଁ। ଗୋବିନ୍ଦ ବିଚଳିତ ହୋଇ ପଛକୁ ଚାହିଁଦେଲେ। ଦେଖିଲେ ଜ୍ୟୋତିମୟୀ ମା ଘୋଡ଼ା ଉପରେ ବସିଛନ୍ତି। ସପ୍ତ ଭଗ୍ନ ହୋଇଥିବାରୁ ମା ହେଲେ ପାଷାଣ। ମାଙ୍କ ଶୂନ୍ୟବାଣୀ ହେଲା, ମୁଁ ଏଇଠାରେ ହିଁ ରହିବି। ସେଦିନଠାରୁ ମା ଭଗବତୀ ତାରିଣୀ ଶାଳବଣ ଘେରା ପୀଠରେ ପୂଜା ପାଇ ଆସୁଛନ୍ତି। ଏବେ ଜାଣିବା ଘଟଗାଁ ନାମକରଣ କେମିତି ହୋଇଥିଲା। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଙ୍ଗଲ ମଧ୍ୟରେ ରହି
ମାଙ୍କର ବିଧି ଅନୁସାରେ ପୂଜା ଅର୍ଚ୍ଚନା କରୁଥିଲେ ଦେଉରୀମାନେ। ମାତ୍ର ସମୟ ସମୟରେ ପୂଜକ ପରିବାରରେ କେହି ଜନ୍ମ ହେଲେ କିମ୍ବା ମୃତ୍ୟୁ ମୁଖରେ ପଡ଼ିଲେ ମାଙ୍କର ପୂଜାର୍ଚ୍ଚନାରେ ବାଧାପ୍ରାପ୍ତ ହେଉଥିଲା। ଘନ ଜଙ୍ଗଲରେ ବ୍ରାହ୍ମଣ ନ ମିଳିବା କାରଣରୁ ରାଜା ଗୋବିନ୍ଦ ଭଞ୍ଜ ଚିନ୍ତିତ ରହୁଥିଲେ। ଭକ୍ତର କଷ୍ଟ ମା ବୁଝିପାରି ସ୍ୱପ୍ନରେ କହିଲେ, ଗୋଟିଏ ମାଟି ଘଟରେ ଗୋ ଗୁରୁତ୍ୱପୂର୍ଣ୍ଣ କରି ମୋର ଆସ୍ଥାନ ନିକଟରେ ଥିବା କୁସୁମ ବୃକ୍ଷ ଡାଳରେ ବାନ୍ଧିଦେବୁ। ଦେଉରୀ ପୂଜା ଶେଷରେ ସେହି ପୂଜାର ପାଣିକୁ ପ୍ରତିଦିନ ସେହି ଘଟରେ ଛିଞ୍ଚିବୁ। ସେ ଔଷଧ ସମୟରେ ସେହି ଘଟରୁ ଟିକେ ଘିଅ ପତ୍ରରେ ନେଇ ପାନ କରିବ, ଆଉ ଟିକେ ଘିଅରେ ଦୁବ ଘାସ ବୁଡ଼ାଇ ମୁଣ୍ଡରେ ଛିଞ୍ଚିବ। ଏହାଦ୍ୱାରା ସେ ଔଷଧରୁ ମୁକ୍ତି ହୋଇ ମୋର ପୂଜା କରିପାରିବ। ସେଦିନଠାରୁ ଘିଅ ଘଟ ବନ୍ଧା ହେବା କାରଣରୁ ମାଙ୍କ ପୀଠର ନାମ ହେଲା ଘଟଗାଁ। ପୂର୍ବ ଭଳି ଆଜି ମଧ୍ୟ ଫଳ ଓ ଅନ୍ନର ପ୍ରସାଦ ମାଙ୍କ ନିକଟରେ ଭୋଗ ଲାଗୁଛି। ମାଙ୍କର ପ୍ରିୟ ଫଳ ଭାବେ ନଡ଼ିଆ ଦିନକୁ ହଜାର ହଜାର ସଂଖ୍ୟାରେ ଆସି ପହଞ୍ଚୁଛି ରାଜ୍ୟ ତଥା ରାଜ୍ୟ ବାହାରୁ। ମା ତାରିଣୀଙ୍କର ଆଷାଢ଼ୀ ପର୍ବ ମଧ୍ୟ ଏକ ବଡ଼ ପର୍ବ ଭାବେ ପାଳିତ ହୋଇଥାଏ। ଆଷାଢ଼ ମାସର ଶେଷ ଗୁରୁବାର ଦିନ ଏହି ପର୍ବ ପଡ଼େ। 28ଟି ଗ୍ରାମର ମୁଖିଆଙ୍କୁ ନିମନ୍ତ୍ରଣ କରାଯାଏ ଓ ସେମାନେ ଆସି ରାତିରେ ମାଙ୍କର ପୂଜାର୍ଚ୍ଚନା କରିବା ପରେ ଚାଷ କାର୍ଯ୍ୟ ଆରମ୍ଭ କରାଯାଏ। ଏବେ ଜାଣିବା ମାଙ୍କର ଚୈତି ପର୍ବ। ଚୈତି ପର୍ବ ଘଟଗାଁ ତାରିଣୀ ବେଢ଼ରେ ପ୍ରତିବର୍ଷ ପାଳନ ହୋଇଥାଏ। ଏହି ସମୟରେ ଷୋଡ଼ଶ ଉପଚାର, ମଙ୍ଗଳ ଆଳତି ଓ ବଡ଼ ସଂହାର ପରେ ମା ତାରିଣୀଙ୍କର ସୁନାବେଶ ହୋଇଥାଏ। ଚୈତି ପର୍ବରେ ପ୍ରତିଦିନ ମାଙ୍କର ସୁନାବେଶ ହେବା ସହ ସକାଳ ଆଉ ସନ୍ଧ୍ୟା ସମୟରେ ସ୍ୱତନ୍ତ୍ର ଭାବେ ମଙ୍ଗଳ ଆଳତି, ଭଗବତ ପାଠ, ଚଣ୍ଡୀ ପାଠ, ହୋମ ଯଜ୍ଞ ଆଉ ସତ୍ୟନାରାୟଣଙ୍କର ଆସ୍ଥାନ ପୂଜାବିଧି କରାଯାଇଥାଏ। ତ ଫ୍ରେଣ୍ଡସ୍, ଘଟଗାଁ ମା ତାରିଣୀ ପୀଠରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ମାଙ୍କ କୃପା ପାଇବା ପାଇଁ ଆସିଥାନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ମାଙ୍କର ଦର୍ଶନ ପାଇନାହାନ୍ତି ତାହେଲେ ସମୟ ବାହାର କରି ମାଙ୍କର ଦର୍ଶନ ନିଶ୍ଚୟ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତା ସହିତ ଆପଣଙ୍କ ଗାଁ ପାଖରେ କିମ୍ବା ସହର ପାଖରେ ଏଭଳି ପ୍ରସିଦ୍ଧ ମନ୍ଦିର ଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତା ସହିତ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ବି ମୋତେ ଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରି ସେହି ମନ୍ଦିର ଉପରେ ନିଶ୍ଚୟ ଭିଡ଼ିଓ ବନେଇ ଅପଲୋଡ଼ କରିବି। ଯଦି ଏ ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେ ନାହିଁ।